ପିଲାଟିଏ ପାଇବା ପାଇଁ କେତେ ପୂଜାର୍ଚ୍ଚନା ଆଉ ମାନସିକ କରିଥାନ୍ତି ବାପା ମା, ହେଲେ ବୃଦ୍ଧ ବୟସରେ ଆଜି ଏମାନେ ପୁଅ ପାଇଁ ଅଲୋଡ଼ା। ଏ ହେଉଛନ୍ତି ଢେଙ୍କାନାଳ ଗାନ୍ଧୀ ମନ୍ଦିର ରୋଡ୍ ଅଞ୍ଚଳର ପ୍ରଫୁଲ୍ଲ ସାହୁ ଓ ବିନୋଦିନୀ ସାହୁ। ଚାରି ଭେଣ୍ଡିଆ ପୁଅ ଥାଇ ବି ଆଜି ବାର ଦୁଆର ଶୁଣ୍ଡିପିଣ୍ଡା ହେବାକୁ ପଡ଼ୁଛି। ସାନ ପୁଅକୁ ଛାଡ଼ିଦେଲେ ଅନ୍ୟ କେହି ବି ଆହାପଦେ କହୁନାହାନ୍ତି। କେତେ କଷ୍ଟରେ ପୁଅମାନଙ୍କୁ ବଡ଼ କଲେ, ଆଶା ଥିଲା ବୃଦ୍ଧାବସ୍ଥାରେ ସାହା ହେବେ, ହେଲେ ଟଙ୍କା ଓ ସମ୍ପତ୍ତି ପାଇଁ ବାପା ମାଆଙ୍କୁ ଭୁଲି ଯାଇଛନ୍ତି ତିନି ପୁଅ। ପ୍ରଫୁଲ୍ଲ ପାରାଲିସିସ୍ ରୋଗରେ ପୀଡ଼ିତ ହୋଇ ଚଲାବୁଲା କରିପାରୁନଥିବା ବେଳେ ବିନୋଦିନୀ କ୍ୟାନ୍ସର ରୋଗରେ ପୀଡ଼ିତ, ମାତ୍ର ଟଙ୍କା ଅଭାବରୁ ବାପା ମାଆଙ୍କ ଚିକିତ୍ସା କରିପାରୁନାହାନ୍ତି ସାନ ପୁଅ। ଜିଲ୍ଲାପାଳଙ୍କ ପାଖକୁ ଆସିଛି ଯେ ବର୍ତ୍ତମାନ ମୁଁ କେମିତି ଚଳିବି, ମୋର ସବୁ ଥାଇକିରି ମୁଁ ନଥିଲା ଭଳିଆ ବିଚାରି, ମୋର ପୁଅମାନେ ଆମ ନାଁରେ ଜାଗା ଦିଅ, ଅମକ ଦିଅ, ଚମକ ଦିଅ, ଏସବୁ ଖାଇବାକୁ ଦେଉନାହାନ୍ତି। ପୁଅମାନେ ଗୋଟେ କଣ୍ଟ୍ରାକ୍ଟରୀ କରେ ବଡ଼, ଯିଏ ଆଉ ସାନ ଯିଏ ସେ ତାକୁ ଦୁଇଟା ଟ୍ରକ୍ ଦିଆଯାଇଥିଲା, ସେ କ'ଣ କରୁଛି ସେ ଭଗବାନ ମୁଁ ହିସାବ ନେଇନି। ଏଇଟା ସାନ ସାନ ପୁଅଟି ଅବିକା ପଚାରୁଥିଲା କାଲିଠୁ ତାକୁ ବାଡ଼ାବୁଡ଼ି କରିବା ପାଇଁ କହିବାରୁ ସେ ବର୍ତ୍ତମାନ ପଳେଇବ ବୋଲି ଏଠୁ ବହୁତ ଡିସାଇଡ଼ କରୁଛି। ପ୍ରଫୁଲ୍ଲଙ୍କ ବଡ଼ ପୁଅ କଣ୍ଟ୍ରାକ୍ଟର ଥିବାବେଳେ ଦ୍ୱିତୀୟ ପୁଅ ଟ୍ରକ୍ ମାଲିକ ଓ ତୃତୀୟ ଜଣକ ଓଏନ୍ଜିସିରେ ସିନିୟର ଜିଓଲୋଜିଷ୍ଟ, ହେଲେ ବାପା ମାଆଙ୍କ ଚିକିତ୍ସା କରିବା ପରିବର୍ତ୍ତେ ସମ୍ପତ୍ତି ହଡ଼ପ କରିବାକୁ ଚେଷ୍ଟା କରୁଛନ୍ତି ପୁଅମାନେ। ସାନ ଭାଇଙ୍କୁ ତିନି ଭାଇ ଧମକ ମଧ୍ୟ ଦେଉଥିବାର ଅଭିଯୋଗ ହୋଇଛି। ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ବୃଦ୍ଧ ପ୍ରଫୁଲ୍ଲ ଓ ବିନୋଦିନୀ। ଟ୍ରିଟମେଣ୍ଟ କରିବାକୁ ମୁଁ କହିବି ଯେ ମୋତେ କେହି କରିବାକୁ ନାହିଁ କରୁଛନ୍ତି, ସେ ଯେଉଁଟା ମୁଁ ଶିଶୁରେ ଚାକିରି କରୁଛି ତାକୁ ଫାଷ୍ଟ ଫୋନ୍ କରିକି ମୁଁ ପଚାରିଲି, ସେ କହିଲା ମୁଁ ତ କଥା କିଛି ବୁଝିବିନି କି କିଛି କରିପାରିବିନି, ହେଡ଼ୁ ଆସିଲା, ହେଡ଼ୁ କଲେ ଘରଟା ଆମ ନାଁରେ କରିଦିଅ ଆଉ ଯାହା ଜାଗା ଆସିବ ଆମ ନାଁରେ କରିଦିଅ। ହେଡ଼ୁ ମୁଁ କହିଲି ଘରଟା ଜାଗାଟା କରିବାକୁ ମୋତେ ଏଇନେ ସମୟ ନାହିଁ, ତୁମେ ଆଗ ମୋତେ ଟ୍ରିଟମେଣ୍ଟ କରିଦିଅ। ହେଡ଼ୁ କହିଲେ ନା ନା ହେଇପାରିବନି, ତୁମେ ଆଗ ଏ ଘର ମୋ ନାଁରେ କର, ବଡ଼ ପୁଅ ବଡ଼ ବୋଉ କହୁଛନ୍ତି। ମୁଁ କାଲି ଯେତେବେଳେ ଡକେଇଲି ମୁଁ କହିଲି କ'ଣ କେମିତି ଏଇଟା ଟ୍ରିଟମେଣ୍ଟ ହବ, ହେଡ଼ୁ କହୁଛନ୍ତି ତୁ ଆଗ ଆମ ନାଁରେ କରିଦେ ତାପରେ ତ ଟ୍ରିଟମେଣ୍ଟ କଥା ଦେଖିବା କି ନହେଲେ ତୁ ମରିକି ହଜିକି ଯାଇପ। ଏତେ ଦୁଃଖ ସହି ପୁଅଙ୍କୁ ବଡ଼ କଲା ପରେ ବି ଯଦି ଏଭଳି ଦିନ ଦେଖିବାକୁ ପଡ଼ୁଛି ତାହେଲେ ପୁଅ ଜନ୍ମ କରି କ'ଣ ଲାଭ ବୋଲି ପ୍ରଶ୍ନ କରିଛନ୍ତି ପ୍ରଫୁଲ୍ଲ ଓ ବିନୋଦିନୀ। ଢେଙ୍କାନାଳରୁ ବିପ୍ଳବ ରାଉତ, ଅର୍ଗସ ନ୍ୟୁଜ।